ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ। ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜିରେ ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଇଣ୍ଡିଆର ଏପରି ତିନୋଟି ରହସ୍ୟ ବିଷୟରେ କହିବି ଯେଉଁଟାକୁ ବୈଜ୍ଞାନିକମାନେ ମଧ୍ୟ ସଲ୍ଭ କରିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏହାର ଟେକ୍ନିକାଲ ରିଲେଟେଡ଼ ଭିଡ଼ିଓ ଅଛି, ଆଉ କିଛି ଆପଣଙ୍କ ରହସ୍ୟମୟ ଭିଡ଼ିଓ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ଆମ ଚ୍ୟାନେଲ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତ ପ୍ରଥମ ଯେଉଁଟା ହେଉଛି ରେଡ଼ ରେନ୍ ଫଲ୍ ଇନ୍ କେରଳା। ତ 2001 ମସିହାରେ କେରଳରେ ରକ୍ତ ବର୍ଷା ହୋଇଥିଲା। ଓକେ, ରକ୍ତ ବର୍ଷା ଦିନ ଥିଲା 5 ଜୁଲାଇ 2001। ଏହି ଘଟଣା ଭାରତର ଦୁନିଆ ପାଇଁ ଥିଲା ଗୋଟେ ରହସ୍ୟମୟ ଦିନ, କାରଣ ଏହି ଦିନରେ 2005ରେ କ'ଣ ହୋଇଥିଲା, ବର୍ଷା ହୋଇଥିଲା। ଆପଣ କହିବେ ବର୍ଷାତ ହୋଇଥିଲା, ଏଇଟା ନର୍ମାଲ କଥା, ରହସ୍ୟ କ'ଣ? ସେଦିନ ନର୍ମାଲ ବର୍ଷା ହୋଇନଥିଲା, ସେଦିନ ହୋଇଥିଲା ରକ୍ତ ବର୍ଷା। ହଁ, ସେଠିକା ଲୋକଙ୍କ କହିବା ଅନୁଯାୟୀ ସେଦିନ ହୋଇଥିଲା ରକ୍ତ ବର୍ଷା, ପାଣି ପୁରା ଲାଲ। ଆମର ଯେଉଁ ମେନ୍ ଯେଉଁ ବର୍ଷା ହେଉଛି, ଆମର ପାଣି ଭଳିଆ ଧଳା ବର୍ଷା ହେଉଛି, କିନ୍ତୁ ସେଦିନ ଥିଲା ରକ୍ତ ବର୍ଷା। ଯାହା ବି ବର୍ଷା ହେଉଥିଲା ପୁରା ରକ୍ତ ବର୍ଷା ହେଉଥିଲା। ଆମେ ଏବେ ସାଇଣ୍ଟିଫିକ ଉପରୁ ଯିବା କି ରକ୍ତ ବର୍ଷା ନୁହଁ, ଆମେ ସାଇଣ୍ଟିଫିକ ଜାଣିବା କ'ଣ ପାଇଁ ଆମର ରେଡ଼ ରେନ୍ ହୋଇଥିଲା। ତ ସାଇଣ୍ଟିଷ୍ଟ ମାନେ ପ୍ରଥମେ ଭାବିଥିଲେ ଯେଉଁ ବାୟୁମଣ୍ଡଳରୁ ଧୂଳି କଣା ତା ପାଇଁ ମଧ୍ୟ ହୋଇପାରେ, ନହେଲେ ଯେଉଁ ଉଲ୍କା ଖସୁଛି ବାୟୁମଣ୍ଡଳରୁ ତା ପାଇଁ ସେ ବର୍ଷାରେ କିଛି ରହିଯାଇଛି ତା'ର କଣା, ଉଲ୍କା କଣା, ସେଇଥିପାଇଁ ରକ୍ତ ଭଳିଆ ରେଡ଼ କଲର୍ ହୋଇଯାଇଛି। ତାପରେ ଯେତେବେଳେ ଆକୁ ଲ୍ୟାବରେ ସେମାନେ ପରୀକ୍ଷା କରିଥିଲେ, ସେଥିରେ ଜୀବନ ଥିଲା। ହଁ, ସେ ବର୍ଷାରେ ଜୀବନ ଥିଲା, ମାନେ ଏପରି କିଛି ପାର୍ଟିକଲ୍ସ ଥିଲା ତା ଦେହରେ ଲାଇଫ୍ ଥିଲା। କିନ୍ତୁ ଏହାର ଲାଇଫ୍ ଅଛି କି ନା ଜାଣିବା ପାଇଁ ଗୋଟେ ଟେଷ୍ଟ କରିବାକୁ ଥିଲା, ତାହା ହେଉଥିଲା DNA। ସେତେବେଳେ 2001 ମସିହାରେ ଇଣ୍ଡିଆ ଏତେ ଆଡ଼ଭାନ୍ସ ହୋଇନଥିଲା, ତଥାପି ଯେତେବେଳେ ଇଣ୍ଡିଆରେ ତାକୁ ପରୀକ୍ଷା କରାଯାଇଥିଲା, ସେଥିରେ ଜଣାପଡ଼ିଥିଲା ରେଡ଼ ସେଲ୍, ମତଲବ ଆମ ଯେଉଁ ବ୍ଲଡ଼ ଯେଉଁ ଅଛି, ବ୍ଲଡ଼ ସେଲ୍ ଯେଉଁଟାରେ ମିଶିକି ଆମ ବ୍ଲଡ଼ ତିଆରି ହେଉଛି, ସେହିପରି କିଛି ସେଲ୍ ସେହି ବର୍ଷାରେ ଥିଲା। ଯେତେବେଳେ ଜଣାପଡ଼ିଲା କି ଟେଷ୍ଟ କରାହେଲା, କିନ୍ତୁ DNA ନଥିଲା, କିନ୍ତୁ ବ୍ଲଡ଼ ସେଲ୍ ଥିଲା, କିନ୍ତୁ DNA ନଥିଲା। ତାପରେ ସବୁ ଅଧ୍ୟୟ ବୈଜ୍ଞାନିକ ଚାହିଁଲେ ସାର୍କୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ତାକୁ ପରୀକ୍ଷା କରାଯାଉ, ତାକୁ ତାପରେ ଆମେରିକା ପଠାଯାଇଥିଲା। 2001ରୁ 2012 ପର୍ଯ୍ୟନ୍ତ ତାକୁ ପରୀକ୍ଷା କରାଗଲା, ପ୍ରାୟ 10 ବର୍ଷ ପରୀକ୍ଷା କରାଗଲା। ଆପଣ ଜାଣିପାରୁଥିବେ ତାହେଲେ କେତେ ରହସ୍ୟ। 2012ରେ ଯେତେବେଳେ ଆଡ଼ଭାନ୍ସ ଟେକ୍ନୋଲୋଜି ରିସର୍ଚ୍ଚ କରାଗଲା, ଇନଭର୍ଟି ଗ୍ଲୁମରରେ ଯେତେବେଳେ ଟେଷ୍ଟ କରାଗଲା, ଇନଭର୍ସିଟି ଗ୍ଲୁମରର କିଛି ବୈଜ୍ଞାନିକ ତାକୁ ଟେଷ୍ଟ କଲେ, ଲଗାତାର ଜଣାପଡ଼ିଲା ସେଥିରେ DNA ଥିଲା। ଆଉ ସେ ବର୍ଷା କେଉଁଠୁ ଆସିଲା ଏପର୍ଯ୍ୟନ୍ତ ଜଣାପଡ଼ୁନି କି ସେ ପାଣିରେ ସେ ବର୍ଷାରେ ଜୀବନ ଥିଲା। କିଛି ଲୋକ ମଧ୍ୟ କହିଲେ ଏଲିଏନ୍ ମାନେ ଏଇ ଟାଇପ୍ରେ କିଛି ପଠାଉଛନ୍ତି, ଯେଉଁଟାରେ ସେମାନେ ଭାରତରେ କିମ୍ବା ପୃଥିବୀରେ ଜୀବନ ସୃଷ୍ଟି କରିବା ପାଇଁ। ସେ କଥା ଏପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି ପୁରା ଭାରତ ପାଇଁ ଆଉ ପୃଥିବୀ ପାଇଁ ବି। ତ ସେକେଣ୍ଡ ଯେଉଁଟା ରହସ୍ୟମୟ ଜିନିଷ ହେଉଛି, ସେଟା ଘଟୁଛି ଆମ ଭାରତର ଆସାମର ଜଟିଙ୍ଗା ଗାଁରେ। ଆସାମର ଜଟିଙ୍ଗା ଗାଁ ବହୁତ ସୁନ୍ଦର ଗାଁ, ପାହାଡ଼ ଅଛି, ଗଛ ଜଙ୍ଗଲ ଅଛି, କିନ୍ତୁ ସେ ସୁନ୍ଦର ଗାଁରେ ଆଉ ଗୋଟେ ଏମିତି ରହସ୍ୟମୟ ଜିନିଷ ହେଉଛି କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେଠି ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ମାସ ଭିତରେ ବହୁତ ସାରା ପକ୍ଷୀ ଆତ୍ମହତ୍ୟା କରିଦିଅନ୍ତି। ହଁ ସାଙ୍ଗମାନେ, ବହୁତ ସାରା ପକ୍ଷୀ ସୁଇସାଇଡ଼ କରିଦିଅନ୍ତି। ତ ଆମେ ସାଇଣ୍ଟିଫିକ ରିଜନକୁ ଗଲେ ପକ୍ଷୀଙ୍କ ମାଇଣ୍ଡ ସୁଇସାଇଡ଼ ମାଇଣ୍ଡ ନୁହେଁ, ମାନେ ପକ୍ଷୀ ସୁଇସାଇଡ଼ କରିପାରିବେ ନାହିଁ। କିନ୍ତୁ ଜଟିଙ୍ଗା ଗାଁରେ ଏପରି କ'ଣ ହେଉଛି କି ପ୍ରତିବର୍ଷ ସେଠି ହଜାର ହଜାର ଚଢ଼େଇ ଅଟୋମେଟିକ ଆତ୍ମହତ୍ୟା କରିଦେଉଛି। ସେପ୍ଟେମ୍ବର ନଭେମ୍ବର ମାସ ଭିତରେ ପକ୍ଷୀମାନେ ନିଜ ବାଲାନ୍ସ ହରିଯାଆନ୍ତି, ଗଛ ଘର ସବୁଆଡ଼େ ଆସି ପଡ଼ିଥାନ୍ତି, ଆଉ ସେମାନଙ୍କ ଜୀବନ ଚାଲିଯାଏ। ଏପରି କ'ଣ ପାଇଁ ହେଉଛି ବୈଜ୍ଞାନିକମାନେ ମଧ୍ୟ ଆସି ଧରିପାରୁନାହାନ୍ତି। କିଛି ବୈଜ୍ଞାନିକ କହନ୍ତି ଯେ ସେଠିକାର ସେପ୍ଟେମ୍ବର ନଭେମ୍ବର ମାସ ଭିତରେ ଏପରି କିଛି କ୍ଲାଇମେଟ୍ ଚେଞ୍ଜ ହୋଇଯାଏ ଯେଉଁଥିପାଇଁ ପକ୍ଷୀ ମରିଯାଆନ୍ତି, କିନ୍ତୁ ସେମ୍ କ୍ଲାଇମେଟ୍ରେ ମଧ୍ୟ ଦୁନିଆର ବହୁତ ସାରା ପକ୍ଷୀ ରହୁଛନ୍ତି, କିନ୍ତୁ କେବଳ ଜଟିଙ୍ଗା ଗାଁରେ କାହିଁକି ପକ୍ଷୀ ମରୁଛନ୍ତି? ସେଠିକା ଲୋକଙ୍କ କହିବା ଅନୁଯାୟୀ ସେଠି କିଛି ଅଦ୍ଭୁତ ଶକ୍ତି ଅଛି ଯେଉଁଥିରେ ସେ ଚଢ଼େଇ ଗୁଡ଼ିଙ୍କୁ ମାରି ଦେଉଛି, କିନ୍ତୁ ସେ ରାଜ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ ହୋଇ ରହିଛି। ଏହି ବର୍ଷ ମଧ୍ୟ ବହୁତ ଚଢ଼େଇ ମରିବେ, ସବୁ ବର୍ଷ ମଧ୍ୟ ବହୁତ ଚଢ଼େଇ ମରୁଛନ୍ତି। ଯେଉଁ ରହସ୍ୟମୟ ଜିନିଷ ରହୁଛି, ଜଣେ ବ୍ୟକ୍ତି ଆମ ଭାରତର 70 ବର୍ଷ ହେଲା ନ ଖାଇ ନ ପିଇ ବଞ୍ଚନ୍ତି, ଗୋଟେ କିଛି ବି ଖାଇନାହାନ୍ତି, ପାଣି ବୁନ୍ଦେ ବି ପିଇନାହାନ୍ତି। ଆପଣ ହୁଏତ ଏଇଟା ମିଛ କଥା, କିନ୍ତୁ ଏଇଟା ଟୋଟାଲି ସତ କଥା। ପ୍ରହ୍ଲାଦ ଜାନି କହିବା ଅନୁଯାୟୀ ସେ 1940 ମସିହା ପରେ କିଛି ବି ଖାଇନାହାନ୍ତି, କିଛି ବି ପିଇନାହାନ୍ତି। ଏଟାକୁ ସବୁ ଲୋକ ବିଶ୍ୱାସ କରିବା କଥା ନ କରିପାରିବେ ନାହିଁ କି ଆମେ ମଧ୍ୟ କରିପାରିବା ନାହିଁ। ସେଥିପାଇଁ ଗୋଟେ ରିସର୍ଚ୍ଚ 35 ଜଣିଆ ଡକ୍ଟର ଟିମ୍ ତାଙ୍କୁ 15 ଦିନ ପାଇଁ ଗୋଟେ ମେଡ଼ିକାଲକୁ ନେଇଯାଇଥିଲା। ସେ ମେଡ଼ିକାଲରେ CCTV କ୍ୟାମେରା ଲଗାଇ 15 ଦିନ ପାଇଁ ତାଙ୍କୁ ଗୋଟେ ରୁମ୍ରେ ରଖିଦେଇଥିଲେ। ଆଉ 15 ଦିନ ତାଙ୍କ ଉପରେ ଟେଷ୍ଟ କରିଥିଲେ, କି ଜାଣିଥିଲେ ତାଙ୍କର କୌଣସି ବି ତାଙ୍କ ବଡ଼ିର ରିଆକ୍ସନ୍ ଆସିନଥିଲା। ସେ ନ ଖାଇ ନପି କିପରି ବଞ୍ଚୁଛନ୍ତି ଏଟା ଆଜି ପର୍ଯ୍ୟନ୍ତ ଡକ୍ଟର ମାନେ ବି ଧରିପାରୁନାହାନ୍ତି, କି ସେ 70 ବର୍ଷ ହେଲା କିଛି ବି ଖାଇନାହାନ୍ତି। ଆପଣ ଯେଉଁ ମୁଁ 3ଟି କଥା କହିଲି, କି ଯେଉଁଟା
ରେଡ୍ ରେନ୍ଫଲ୍ ହଉ କି ଯେଉଁ ଜଟିଙ୍ଗାର ଚଢ଼େଇଙ୍କ ମୂର୍ତ୍ତି ହଉ କି ପ୍ରହ୍ଲାଦ ଜାନି ହଉ, ତୁମେ ଗୁଗଲ୍ରେ ସର୍ଚ୍ଚ କରି ଡିଟେଲ୍ସ ଦେଖିପାର, ମୁଁ କୌଣସି ମିଛ କଥା ତୁମକୁ ଏଠି କହୁନାହିଁ। ପ୍ରହ୍ଲାଦ ଜାନି ଯେପରି ବଞ୍ଚୁଛନ୍ତି ସେହିପରି ଯଦି ଆମକୁ ତାଙ୍କ ରାଜ ଜଣାପଡ଼ିଛ, ତାହେଲେ ପୃଥିବୀର ବହୁତ ସାରା ଲୋକ ନିଜ ଭୋକରୁ ଭୁକମୟରୁ ମରିଯାଉଛନ୍ତି, ବଞ୍ଚିଯିବେ, ଆଉ ପୃଥିବୀର ଯେକୌଣସି ଅସୁବିଧା ବନ୍ୟା ବାତ୍ୟାରେ ଆମେ ସର୍ଭାଇଭ୍ କରିପାରିବା। ତ ଫ୍ରେଣ୍ଡସ୍, ଆମ ଇଣ୍ଡିଆର ଏହି ତିନୋଟି ଅଦ୍ଭୁତ ଜିନିଷକୁ କେଉଁ ବୈଜ୍ଞାନିକ ଆଜି ପର୍ଯ୍ୟନ୍ତ ଧରିପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ମିଷ୍ଟ୍ରିସ୍ ଭିଡ଼ିଓ, ଅନନୋନ୍ ଫ୍ୟାକ୍ସ ଭିଡ଼ିଓ ମଝିରେ ମଝିରେ ଆଣିବା ପାଇଁ, ଟେକ୍ନିକାଲ ଭିଡ଼ିଓ ତ ମୁଁ ଡେଲି ଆଣୁଛି, ତା ସହିତ ଆପଣଙ୍କୁ କିଛି ଅଲଗା ଟାଇପ୍ର ଜ୍ଞାନ ଦେବା ପାଇଁ, ତ ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କହିବାକୁ ନିଜେ ଯାହା ବି କହିବାର ତଳେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ତ ବାବା।